नमस्कार अर्गस रो बिग ब्रेकिंग को स्वागत करछि म चिन्मय दुर्नीति रो नुआ तरीका नुआपडा रो आसीछि सांघातिक अभिजोग माने 11 मास रो किरोसिन को पीछंती डीलर एवं एसएसजी ग्रुप एवं डीलर को मिली भगत रहैछि एमिति महा दुर्नीति तबे कथा जहाँ कहा जाऊँ जे जनक क्षेत्र में नुह आज्ञा बड़ आश्चर्य कथा हूँ जितेबाला घोटाला कि महादुर्नीति कथा आसे जड़े दुईज एभली पांच जन घटना विषय को जो प्रकृत हिताधिकारी रही वंचित था एभली घटना आपड़ शुणी किंतु ए हूँ पूरा पंचायत टोटाल पंचायत 1349 जन हिताधिकारी यार शिकार होती मानने संपूर्ण 1349 जन हिताधिकारी 11 मस पर्यंत से किरोसिन पाईना वंचित रही किंतु वर्तमान स्वीकार करी जिलापाल कहवा कथा कह अतिरिक्त जिलापाल एक स्वीकार कर सरकार से डीलर मानू एस एस सी ग्रुप को मध्य दि जाइए 11 मसर किरोसिन किंतु से लुटी लोक देना तेज एने कौन रही लोकों प्रतिक्रिया आसतु नजर पकड़ आलोचना को करवा ରୁକେ ହେଲାନ ବଛରେ ଦୁଇ ବଛର ଗୁଲଗୁଲା ନେଇ ହବ ତାକେ ତେଲ ନେଇ ଦେଲେ କେନ୍ ଲଗର ଜରି ଗୋଟେ କେନ୍ ଲଗର ପୁଆଲ ଦୁଇଟା ବେଟି ଆଣୁଛୁ ମାଚିସ୍ ମାରୁଛୁ ଧରୁଛୁ 11 ମାସ ହେଲା ନେଇ ମିଲବାର ଲାଇଟ୍ ବି ନେଇକେ ଆଜ୍ଞା ଏ ଫଟ ଫାଟ କାଟି ଦେଉଛେ ଘୁଡ଼ଘୁଡ଼ି ଚଡ଼ଚଡ଼ି କଲେ ପିଲା ଛୁଆ ବି ପଢ଼ବାକେ ଅସୁବିଧା ତାପରେ ସେ ଶଶବାଗ ଆର୍ ଆରିଫ ପଠାନ ସେ ଦୁଇଟା ମିଶି କରି ଆଜ୍ଞା ଇମାନେ ବିକି ଖାଇଦେଇଥିବେ ସରକାର ତ ଆମକେ ଗଭର୍ଣ୍ଣମେଣ୍ଟ ପଠାଉଛେ 11 ମାସର ନେଇ ଦେବାର ଆମେ ଚେକ୍ କରିକି ଦେଖିଲୁ ଦୁଇ ଥର ମାତ୍ର ଉଠେଇଛନ୍ତି ଅନ୍ୟମାନେ ସେ ନେଇଛନ୍ତି ଜଣାପଡ଼ୁଛି ସେ ମାନେ ଏଠୁ ତେଲ ଉଠେଇଛି କିନ୍ତୁ ଲୋକଙ୍କୁ ଦେଇ ଆଉ ଯେତିକି ଇନଭଲ୍ଭ ରହୁଛନ୍ତି ଆମର ପି ଡି ଏସ୍ ଡିଷ୍ଟ୍ରିବ୍ୟୁସନ୍ରେ ଏସ୍ ଏଚ୍ ଜି ହେଉ ବା ଯୋଗାଣ ସହାୟକ ହେଉ ବା ପଞ୍ଚାୟତର କର୍ମକର୍ତ୍ତା ରହିଲେ ଏମାନେ ସମସ୍ତେ ଠିକ୍ ଭାବରେ ଯଦି ତାଙ୍କର କାର୍ଯ୍ୟ ତୁଲାଇବେ ଏ ସୁଷମ ବଣ୍ଟନଟା ହେଇପାରିବ ଏବଂ ଲୋକମାନେ ନିଶ୍ଚିତ ଭାବରେ ଇଏ ପି ଡି ଏସ୍ ଠିକ୍ ଭାବରେ ପାଇପାରିବେ ସେଥିରେ ମୁଁ ଦେଖିବା ପାଇଁ ପାଇଲି ଯେ ଜୁଲାଇ 2019ରୁ ତେଲ ଦିଆହେଇଛି ଏବଂ ତାପରେ ସିଧା ଆସିକରି ଜୁଲାଇ 2020ରେ ଦିଆହେଇଛି ତ ଏଇ ଯେଉଁ ବ୍ୟବଧାନଟା ବର୍ଷର ବ୍ୟବଧାନ 11 ମାସର ବ୍ୟବଧାନଟା ସେ ତେଲ ଗଲା କୁଆଡ଼େ ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ଷ୍ଟକ୍ ରେଜିଷ୍ଟର ମୋତେ ଦେଖାନ୍ତୁ ସେମାନେ ଷ୍ଟକ୍ ରେଜିଷ୍ଟର ଦେଖାଇବା ପାଇଁ ମଧ୍ୟ 5 ଘଣ୍ଟା ସମୟ ନେଲେ 5 ଘଣ୍ଟା ପରେ ଗୋଟେ କାଗଜ ଆଣିକରି ମୋତେ ଦେଲେ ଯେ ଏଇଟା ହେଉଛି ଆମର ଷ୍ଟକ୍ ରେଜିଷ୍ଟର ସେ ଷ୍ଟକ୍ ରେଜିଷ୍ଟରରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସରକାର ତାଙ୍କୁ 11 ମାସର କିରୋସିନ ଦେଇଛନ୍ତି କିନ୍ତୁ ଏଠି ପ୍ରଶ୍ନ ହେଲା ଯେ 11 ମାସର କିରୋସିନ ଗଲା କୁଆଡ଼େ ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଉପରେ ନଜର ପକାଉଥିଲେ ସ୍ଥାନୀୟ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇଲେ ବର୍ତ୍ତମାନ ଆଲୋଚନାକୁ ଫେରିବା ଆମ ସହିତ ଆଲୋଚନାରେ ଯୋଡ଼ିଯାଇଛନ୍ତି ନୂଆପଡ଼ାରୁ ସିଧାସଳଖ ଭାବେ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ଯୋଡ଼ିଯାଇଛନ୍ତି ତେବେ ଯୁଧିଷ୍ଠିର ଜାଣିବାକୁ ଚାହିଁବା ପ୍ରକୃତରେ ଲୋକମାନଙ୍କର ଅଭିଯୋଗ କ'ଣ ରହିଛି 11 ମାସ ହେଲାଣି ସେମାନେ କିରୋସିନ ପାଇନାହାନ୍ତି ଏ ସମ୍ପର୍କରେ ପ୍ରଥମେ ସେ କାହାକୁ ଜଣାଇଥିଲେ ଅଭିଯୋଗ କରିଥିଲେ ନା ନାହିଁ ଦେଖନ୍ତୁ ଚିନ୍ମୟୀ ନୂଆପଡ଼ା ଜିଲ୍ଲାରେ ଆମେ ବିଭିନ୍ନ ସମୟରେ କିରୋସିନିକୁ ନେଇକି ଯେଉଁ ଦୁର୍ନୀତି ଚାଲିଛି ଖବର ଅନବରତ ପ୍ରସାରଣ କରିଆସୁ କିଛି ଦିନ ତଳେ ଆମେ ଗଣ୍ଡାବାହାଲି ସିନାପାଲି ବ୍ଲକର ଗଣ୍ଡାବାହାଲିର ଖବର ପ୍ରସାରଣ କରିଥିଲୁ ଆଉ ତାପରେ ଏବେ କୋମନା ବ୍ଲକର ମଧ୍ୟ ପ୍ରସାରଣ କରିଥିଲୁ ଏବେ ବର୍ତ୍ତମାନ ବୋଡ଼େ ବ୍ଲକର କନଗାମାଲର ଜିପିରେ ଦେଖାଯାଇଛି ଆଉ 11 ମାସର କିରୋସିନିକୁ ପିଇ ଦେଇଛନ୍ତି ସେଠିକାର ଡିଲର ଆଉ ଏସ୍ଏସ୍ଜି ଗ୍ରୁପ୍ ଯେଉଁ ସମ୍ପୃକ୍ତ ଏସ୍ଏସ୍ଜି ଗ୍ରୁପ୍ ଅଛି ସେ ମା ଦ୍ୱାରସନୀ ଏସ୍ଏସ୍ଜି ଗ୍ରୁପ୍ ସେମାନେ ପିଇ ଦେଇଛନ୍ତି ଆଉ ଏବେ ବଡ଼ ପ୍ରଶ୍ନ ହେଲା 11 ମାସର ତେଲ ଯାଉଛି କୁଆଡ଼େ ଆଉ ଯେତେବେଳେ ସେମାନେ ଅନେକ ସମୟରେ ମାଗୁଥିଲେ ଆମ ତେଲ କୁଆଡ଼େ ଗଲା ତେଲ କୁଆଡ଼େ ଗଲା ସେମାନେ କିଛି ଉତ୍ତର ଦେଉନଥିଲେ ସାଇଲେଣ୍ଟ ରହୁଥିଲେ ଲାଷ୍ଟ ଶେଷରେ ସେମାନେ ଆସିଲେ ଆଉ ଖଡ଼ିଆଲ ବିଧାୟକଙ୍କ ପାଖରେ ଜଣାଇଲେ ତାଙ୍କର ଇଏ ଜଣାଇଲେ ଜଣାଇଲା ପରେ ଖଡ଼ିଆଲ ବିଧାୟକ ସେଇଠୁ ଆରମ୍ଭ କଲେ ଯେ ତେଲ ଆକ୍ଚୁଆଲି ଯାଉଛି କୁଆଡ଼େ ତାପରେ ଆରମ୍ଭ ହେଲା ଖୋଲତାଡ଼ ଆଉ ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ 1349 ଜଣଙ୍କର ଯେଉଁ କାର୍ଡ଼ ଅଛି ତାଙ୍କର 25,500 ଲିଟରକୁ ମିଲିମିଶିକରି ଚଲୁ କରିଦେଇଛନ୍ତି ଆଉ ଏଇଠି କେବଳ ଯେ ଏସ୍ ଏସ୍ ଜି ଗ୍ରୁପ୍ର ରୋଲ୍ ଅଛି ତାହା ନୁହଁ ଏଇଠି ଡିଲର୍ସର ଅଛି ଯୋଗାଣ ଅଧିକାରୀଙ୍କ ଅଛି ତଳଠୁ ଆରମ୍ଭ କରିକି ଉପର ସମସ୍ତଙ୍କର ମଧୁଚନ୍ଦ୍ରିକା ଅଛି ଚିନ୍ମୟୀ ତେବେ ଯୁଧିଷ୍ଠିର ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ଯେଉଁ ଡିଲରଙ୍କ ପାଖକୁ ହେଉ ବା ଏସ୍ ଏସ୍ ସି ଗ୍ରୁପ୍ କଥା ହେଉ ଯେତେବେଳେ ଲୋକମାନେ ଯାଆନ୍ତି ବା ଯେତେବେଳେ ପୂର୍ବରୁ ମଧ୍ୟ ସେମାନେ କିରୋସିନ ପାଉଥିଲେ ହଠାତ୍ 11 ମାସ ହେଲାଣି କାହିଁକି କିରୋସିନ ମିଳୁନି ସେ ଏନେଇକି ତାଙ୍କୁ ପଚାରିଥିଲେ ନା ନାହିଁ କ'ଣ ଉତ୍ତର କ'ଣ ରଖନ୍ତି ଡିଲର ମାନେ ଏସ୍ ଏସ୍ ସି ଗ୍ରୁପ୍ ମାନେ କ'ଣ ଉତ୍ତର କ'ଣ ଦିଅନ୍ତି ଲୋକଙ୍କୁ
ଦେଖନ୍ତୁ, ଯେତେବେଳେ ହିତାଧିକାରୀମାନେ ତାଙ୍କ ପାଖକୁ ମାଗିବାକୁ ଯାଉଥିଲେ, ସେମାନେ ଗୋଟିଏ ଉତ୍ତର କେବଳ ଦେଉଥିଲେ ଯେ କିରୋସିନି ଆସିନାହିଁ, କିରୋସିନି ଆସିନାହିଁ, ଆସିନାହିଁ, ଯଦି ଆମେ ଦେବୁ କେମିତି, ତାଙ୍କର ସେଇଠି ସେମିତି ଖାଲି ଉତ୍ତର ଥିଲା। ତ ୟାକୁ ନେଇକି ହିତାଧିକାରୀମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ହେଲା ଯେ 11 ମାସ ହୋଇଗଲା, କିରୋସିନି ଯାଉଛି କୁଆଡ଼େ। ସେମାନେ ଶେଷରେ ଆସିଲେ ଆଉ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପାଖରେ ଗୁହାରି ଜଣାଇଲେ। ସେ ତାପରେ ଆରମ୍ଭ କଲେ ଯେ ପ୍ରକୃତରେ ଘଟଣା କ'ଣ ହୋଇଛି, ସେଇଠୁ ଆରମ୍ଭ ହେଲା ଖୋଡ଼ତାଲ। ଆଉ ଆମେ ଏ ସମ୍ପର୍କରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହୋଇଥିଲୁ, ଦୁର୍ନୀତି ହୋଇଛି ଆଉ କିରୋସିନି ଦିଆଯାଇ ନାହିଁ। ଆଉ ସେ କହୁଛନ୍ତି ଯେ ଆମେ ଯଥାଶୀଘ୍ର ଯେଉଁମାନେ ଏଥି ସମ୍ପୃକ୍ତ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ଗୋଟେ କଥା କହିବି ଚିନ୍ମୟୀ, ବଡ଼ ପ୍ରଶ୍ନ ହେଲା ଯେ ଯେଉଁ ଯୋଗାଣ ସହାୟକ ଅଛନ୍ତି ଶଶିଧର ନାଗ, ଶଶିଧର ବାଗ, ତାଙ୍କର ସ୍ତ୍ରୀ ଅଛନ୍ତି ସେ ଯେଉଁ ଦ୍ୱାରସନୀର ସଭାପତି, ଦ୍ୱାରସନୀ SHG ଗ୍ରୁପ ସଭାପତି, ମାନେ ମିଳିମିଶିକି ହିଁ ତାଙ୍କର ଏଇଠି ମଧୁଚନ୍ଦ୍ରିକା ଚାଲିଛି। ଆଉ ଆମେ ଯଦି କହିପାରିବା, ଗତ ମାସରେ ଆମେ ଖବର ପ୍ରସାରଣ କରିଥିଲେ ଏଇ ଯେଉଁ ସିନାପାଲିର ଗଣ୍ଡାବାହାଲି ଇସ୍ୟୁକୁ ନେଇକି, ସେଇଠି ଜିଲ୍ଲା ପ୍ରଶାସନ MIକୁ ରାତାରାତି ବଦଲି କରିଦେଲେ ବୋଡ଼ାନ ବ୍ଲକକୁ। ଆଉ ଯେଉଁ କରିତକର୍ମା MI ଅଛନ୍ତି ସେଇ MI ବର୍ତ୍ତମାନ ବୋଡ଼ାନରେ ଅଛନ୍ତି। ଆଉ ଏଠି ଗୋଟେ କଥା ଆମେ ଯଦି କହିପାରିବା, ଏଠି ପୁରା ଏଇଟା ସମ୍ପୃକ୍ତ ସମସ୍ତେ ମିଳିମିଶି କରି ସମସ୍ତଙ୍କର ଏଇଟା ଗୋଟେ ମଧୁଚନ୍ଦ୍ରିକା ଅଛି। ଆଉ ତଳଠୁ ଆରମ୍ଭ କରିକି ଉପରେ ଯାଏଁ ସମସ୍ତେ ଏଠି ଇନଭଲ୍ଭ ଅଛନ୍ତି ଆମେ ଯଦି କହିପାରିବା। ଚିନ୍ମୟୀ, ନିହାତି ଭାବରେ ଉଦ୍ଦେଶ୍ୟରେ କିଛି ସମୟ ଅଟକାଇବାକୁ ଚାହିଁବି, ପୁଣିଥରେ ଫେରିବି ଆପଣଙ୍କ ପାଖକୁ ଏବଂ ଆପଣଙ୍କର ମତାମତ ଲୋଡ଼ିବି। କିନ୍ତୁ ବର୍ତ୍ତମାନ ଯିବା ଶୁଭେନ୍ଦୁ ପଣ୍ଡା ରହିଛନ୍ତି ସ୍ଥାନୀୟ ବାସିନ୍ଦା ଆମ ସହିତ ଆଲୋଚନାରେ। ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଇବି ଅର୍ଗସ ନ୍ୟୁଜ୍କୁ, ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣ ସ୍ଥାନୀୟ ବାସିନ୍ଦା, ଆପଣ ଏହି କାର୍ଡ଼ର ଅନ୍ତର୍ଭୁକ୍ତ ଅଛନ୍ତି, ଆପଣ ଦୁର୍ନୀତିର ଶିକାର ହୋଇଛନ୍ତି ନା ନାହିଁ? ଆଜ୍ଞା ନମସ୍କାର। ଆଜ୍ଞା ଶୁଣାଯାଉଛି, ଆପଣ ଦୁର୍ନୀତିର ଶିକାର ହୋଇଛନ୍ତି ନା ନାହିଁ? ଦୁର୍ନୀତିର ଶିକାର ତ ସମସ୍ତେ ହେଇଛୁ ମ୍ୟାଡମ। ଆଜ୍ଞା, କେତେ ମାସ ହେଲାଣି ଆପଣ କିରୋସିନ ପାଇନାହାନ୍ତି? ନାଇଁ ଏକ୍ଜାକ୍ଟଲି ମୁଁ ତ କାର୍ଡଧାରୀ ନୁହେଁ, କିନ୍ତୁ ଆମ ଗାଁ ମୋର କଲିଗ ରିଲେଟିଭ ପ୍ରାୟ ଅଛନ୍ତି କାର୍ଡଧାରୀ। ଆଜ୍ଞା, ତ ସେମାନେ ଲାଷ୍ଟ ଟାଇମ 2019 ଜୁଲାଇରେ କିରୋସିନ ପାଇଥିଲେ, ଆଉ ଏବେ 2020ରେ ସେଇ ଜୁଲାଇରେ ହିଁ କିରୋସିନଟା ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ ହେଇଛି। ଆଜ୍ଞା, ଖାଲି କିରୋସିନ ପାଇନାହାନ୍ତି ନା ଅନ୍ୟ କୌଣସି ସାମଗ୍ରୀରେ ମଧ୍ୟ ଦୁର୍ନୀତି ହୋଇଛି? ଅନ୍ୟ ଜିନିଷରେ ବି ହେଇଛି, କିନ୍ତୁ ସେତେଟା ହେଇନି ସେମାନେ, କାହିଁକି ନା ସେଟା ଟିକେ ସେ ଉପରେ ଲୋକ ଗୁରୁତ୍ୱ ଦିଅନ୍ତି, ସେ ଚାଉଲ ଉପରେ କିରୋସିନ ଉପରେ ଟିକେ ବେଶୀ ଦିଅନ୍ତି ନାହିଁ ବୋଲିକି ଚାଉଲଟା ମିଳୁଛି। ନିହାତି ଭାବରେ ଅନ୍ୟ ସାମଗ୍ରୀ ଉପରେ ଲୋକ ଗୁରୁତ୍ୱ ଦିଅନ୍ତି, କିରୋସିନ ଉପରେ ଯେହେତୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେଥିପାଇଁ ତାକୁ 11 ମାସ ଧରି ଚାପି ଦେଇଛନ୍ତି ବା ପିଇ ଦେଇଛନ୍ତି 11 ମାସର କିରୋସିନ। ତେବେ ଆସିବି ଆପଣଙ୍କ ପାଖକୁ, ଲୋକମାନଙ୍କର ସନ୍ଦେହ କିଭଳି ହେଲା 11 ମାସ ପରେ, ମାସେ, 2 ମାସ, 3 ମାସ, ଏଭଳି 11 ମାସ ଗଲା ପରେ ଲୋକମାନେ କାହା ପାଖରୁ ଅବଗତ ହେଲେ ଯେ ପ୍ରକୃତରେ ସେମାନଙ୍କ ନାଁରେ ବା ସେମାନଙ୍କ କାର୍ଡ଼ରେ କିରୋସିନ ଆସୁଛି କିନ୍ତୁ ସେମାନଙ୍କୁ ମିଳୁନାହିଁ? ଲୋକମାନେ ତ ଅଗଷ୍ଟ 2019ରୁ ଅବଗତ ଥିଲେ ମ୍ୟାଡମ, ସେମାନେ ଅଗଷ୍ଟ ମାସରେ କ୍ଲେମ କରିଲେ ଆମ କିରୋସିନ ଦେବା ପାଇଁ, କିନ୍ତୁ ଆଜି ଦେବୁ କାଲି ଦେବୁ, ଆଜି ଦେବୁ କାଲି ଦେବୁ ବୋଲି ବୋଲିକି ଏମିତି 11 ମାସ ଘଞ୍ଚି ଗଲା। ତାପରେ ଲୋକ ଭାବିଲେ ଯେ କିରୋସିନ ବୋଧେ ଆମ ପଞ୍ଚାୟତରୁ କଟିଗଲା, କିରୋସିନ ଆଉ ଆମ ପଞ୍ଚାୟତକୁ ଦିଆଯାଉ ନାହିଁ। ତାପରେ ଯେତେବେଳେ ଜୁଲାଇ 2020ରେ ଦେଲେ, ତାପରେ ସେମାନେ ଭାବିଲେ ଯେ ନାଇଁ କିରୋସିନ ତ ଆମର ରେଗୁଲାର ଆସିବା କଥା। ତାପରେ ସେମାନେ କାହିଁକି ନା ଆଜ୍ଞା ଯେତେ ଆମ କାର୍ଡଧାରୀ ଅଛନ୍ତି ସେମାନେ ତ ପ୍ରାୟ ଗରିବ ଶ୍ରେଣୀ ଲୋକ, ସେମାନେ ପାଟି ଖୋଲି ପାରନ୍ତି ନାହିଁ। ସେମାନେ ଯେତେବେଳେ ଦେଖିଲେ ଏସବୁ, ତାପରେ ବିଧାୟକ ପାଖକୁ, ଆମ ଲୋକାଲ ବିଧାୟକ ମାନନୀୟ ଅଧିରାଜ ପାଣିଗ୍ରାହୀ ଅଛନ୍ତି, ତାଙ୍କ ପାଖକୁ ସମସ୍ତେ ପହଞ୍ଚିଲେ। ଆପଣଙ୍କୁ କଣ ଲାଗୁଛି କୋଉମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି? ଏଇଠି ପୁରା ସିଷ୍ଟମ ଲାଗିଛି ମ୍ୟାଡମ। ଆଜ୍ଞା, ତେବେ ଆପଣଙ୍କୁ ଯାହା କୁହାଯାଇପାରେ ଯେ ଏମାନଙ୍କୁ କଣ ଦଣ୍ଡବିଧାନ ହେବା ଦରକାର, କଣ ଦାବି କରିବେ ସ୍ଥାନୀୟ ବାସିନ୍ଦାଙ୍କ ହିସାବରେ? ଆମ ସ୍ଥାନୀୟ ବାସିନ୍ଦାଙ୍କ କହିବା ହିସାବରେ, କାହିଁକି ନା ସରକାରର ଗୋଟେ ସିଷ୍ଟମ ଅଛି, ତାକୁ ପ୍ରତିବର୍ଷ ଅଡିଟ୍ ହୁଏ। ଆଜ୍ଞା, ତ ଅଡିଟ୍ରେ କେମିତି ଏଡ଼େ ବଡ ଦୁର୍ନୀତି ଧରା ପଡିଲା ନାହିଁ? ପ୍ରଥମେ ତ ଅଡିଟର ମାନଙ୍କୁ କ୍ୟାନ୍ସରେବୁଲ କରିବା ଅଛି। ତାପରେ ଦ୍ୱିତୀୟରେ ଏମାନେ ଖାଲି ସେଠି ରିସିଭ କରୁଛନ୍ତି କିନ୍ତୁ କିରୋସିନ ଆଣୁନାହାନ୍ତି। କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? ଶୁଭେନ୍ଦୁ ପଣ୍ଡାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାନ୍ତ୍ରିକ ସମସ୍ୟା
ପାଇଁ, କିନ୍ତୁ ଆମେ ଆଗାମୀ ସମୟରେ ମଧ୍ୟ ଚେଷ୍ଟା କରିବୁ ତାଙ୍କର ଯାହା ମତାମତ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ସେ କହୁଥିଲେ ପୁରା ସିଧା କଥା ଯେ ପୁରା ସିଷ୍ଟମ ଏଥିରେ ଜଡ଼ିତ, କାରଣ ଯଦି ଦୁର୍ନୀତି କଥା କୁହାଯାଉଛି 11 ମାସ ହେଲାଣି କିରୋସିନକୁ କିଭଳି ଭାବରେ ଏମାନେ ଦୁର୍ନୀତି ବା ପିଇ ଗଲେ ସେଇଟା ସବୁଠୁ ବଡ଼ ପ୍ରଶ୍ନବାଚୀ, ଯେତେବେଳେ ପୁରା ସିଷ୍ଟମ ଏଥିରେ କାମ କରୁଛି। ଆପଣ ଖାଲି ଡିଲର କଥା କୁହନ୍ତୁ ବା SSG ଗ୍ରୁପ କଥା ଏମାନଙ୍କୁ ଦୋଷ ଦେଲେ ହେବନି, ଯୋଗାଣ ବିଭାଗର ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ଏବଂ ଯେଉଁମାନେ ସରକାରୀ ଲେବୁଲରେ ପ୍ରତିବର୍ଷ ଅଡିଟ୍ ହୁଏ ତାହେଲେ କାହିଁକି ଠିକ୍ ଭାବରେ ଅଡିଟ୍ କରାଯାଇନି, କେଉଁଠି ଭୁଲ ରହିଛି, ଯେଉଁମାନେ ଅଡିଟ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି। କଥା କୁହାଯାଉଛି ଯେ ପୁରା ବ୍ୟବସ୍ଥା ଏଥିରେ ଜଡ଼ିତ ଏବଂ ଦୁର୍ନୀତିରେ ପୁରା ବ୍ୟବସ୍ଥା 11 ମାସର କିରୋସିନ କୋପି ଯାଇଛନ୍ତି। କୁହାଯାଉଛି ଯେ ବାସ୍ତବିକ ଭାବରେ ଜଣେ ଦୁଇ ଜଣ ନୁହନ୍ତି, 1349 ଜଣ ହିତାଧିକାରୀ ଏଥିରେ ସମ୍ପୃକ୍ତ, ସେମାନଙ୍କର ବା କିରୋସିନକୁ ମାନେ ଲୁଟି ନେଇଛନ୍ତି। ଏବଂ କୁହାଯାଉଛି ଯେ 25,500 ଲିଟର କିରୋସିନ, ଗୋଟେ କିମ୍ବା 2 ଲିଟର ନୁହଁ, 2500 ଲିଟର କିରୋସିନ ଗୋଟେ ମାସ କିମ୍ବା 2 ମାସ ନୁହେଁ, 11 ମାସ ଜଣେ କିମ୍ବା 2 ଜଣ ନୁହଁ, ପୁରା 1349 ଜଣ ହିତାଧିକାରୀଙ୍କର ଏଭଳି ସାମଗ୍ରୀକୁ ଲୁଟିଛନ୍ତି। ଯାହା ମଧ୍ୟ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଅନ୍ୟ ସାମଗ୍ରୀ କଥା ଯଦି କହିବା ଲୋକଙ୍କର ଗୁରୁତ୍ୱ ରହିଥାଏ, ଆପଣ ଡାଲି କଥା କୁହନ୍ତୁ, ଚାଉଳ କଥା କୁହନ୍ତୁ ଏବଂ ଚିନି କଥା କୁହନ୍ତୁ, ଏହା ଉପରେ ଲୋକଙ୍କର ଗୁରୁତ୍ୱ ରହିଥାଏ, ଯେହେତୁ ସେହି ଜିନିଷ କୁ ହରିଲୁଟ କରିବା ଏତେ ସହଜ ନୁହେଁ। କିନ୍ତୁ କିରୋସିନ ଉପରେ ସମସ୍ତଙ୍କର ନଜର ନଥାଏ ବା ଲୋକ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ, ସେଥିପାଇଁ 11 ମାସ ଧରି ଲୁଟିଛନ୍ତି କିରୋସିନକୁ। ବୋଡେଲ ବ୍ଲକ କରଙ୍ଗାମାଳ ପଞ୍ଚାୟତରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି ଯେ 2019 ଜୁଲାଇ ମାସରୁ 2020 ଜୁଲାଇ ଯାଏ ହିତାଧିକାରୀଙ୍କୁ ମିଳିନି କିରୋସିନ, ହିତାଧିକାରୀଙ୍କୁ ନ ଦେଇ ବାହାରେ ବିକି ମାଲେମାଲ ହୋଇଛନ୍ତି ଡିଲର, ଆଉ ଏହାର ମିଳିଭଗତରେ ରହିଛି SSG ଗ୍ରୁପ କଥା କୁହାଯାଉଛି। ଖାଲି SSG ଗ୍ରୁପ ନୁହେଁ, ପୁରା ସିଷ୍ଟମ ଏଥିରେ ଜଡ଼ିତ। ଆପଣ ଯୋଗାଣ ବିଭାଗର ହିତାଧିକାରୀ ଯିଏ ରହିଛନ୍ତି ଅଧିକାରୀ ତାଙ୍କ କଥା କୁହନ୍ତୁ, ଏବଂ ଯାହା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଆମ ପ୍ରତିନିଧି ଯାହା ମତାମତ ରଖୁଥିଲେ ଯେ ଯୋଗାଣ ବିଭାଗର ଅଧିକାରୀ ଯିଏ ରହିଛନ୍ତି ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ ପ୍ରକୃତରେ SSG ଗ୍ରୁପର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ବା ସେକ୍ରେଟେରୀ ରହିଛନ୍ତି, ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ଏଥିରେ ସମ୍ପୃକ୍ତି ରହିଛି। ତେବେ ପୁଣି ଥରେ ଯିବି ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲଙ୍କ ପାଖକୁ ଯିବି। ଯୁଧିଷ୍ଠିର ପଟେଲ, ଜାଣିବା ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ସିଷ୍ଟମ ଏଥିରେ କାମ କରୁଛି, ଯେଉଁ କଥା ଆପଣ କହୁଥିଲେ ଯେ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି ଯୋଗାଣ ବିଭାଗର ଅଧିକାରୀ ତାଙ୍କ ପତ୍ନୀ ଯିଏ ରହିଛନ୍ତି ସେ ସମ୍ପାଦିକା ରହିଛନ୍ତି SSG ଗ୍ରୁପରେ, କ'ଣ କହିବେ ଯେ ପ୍ରକୃତରେ ସେମାନେ ଏଥିରେ ସେମାନଙ୍କର ସମ୍ପୃକ୍ତି ରହିଛି କି? ହଁ ଦେଖନ୍ତୁ ଚିନ୍ମୟୀ, ଆମେ ଯଦି କହିପାରିବା ଏଇ ଯେଉଁ ଗତ ମାସରେ ଆମେ ଯେଉଁ ଦେଖେଇଥିଲେ ସିନାପାଲିର ଯେଉଁ ଗଣ୍ଡାବାହାଲି ଜିପିର ଦେଖେଇଥିଲେ, ଗଣ୍ଡାବାହାଲି ଜିପିରେ ଜିଲ୍ଲା ପ୍ରଶାସନ କେବଳ ଖାଲି ଛୋଟ କର୍ମଚାରୀକୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ବଡ଼ କର୍ମଚାରୀକୁ ଭିତରେ ଖସେଇ ଦେଇଥିଲେ। ଆଉ ଏଠି ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ଏଠି ଉଠୁଛି, ଯେଉଁ ଜିଲ୍ଲାରେ ଯେଉଁ ଡିଲରସିପ୍ ନେଇଛନ୍ତି, ଯେଉଁ ଲକ୍ଷ୍ମଣିଆ ବ୍ରଦର୍ସ ପାଖରେ ଯେଉଁ ଡିଲରସିପ୍ ଅଛି ତାକୁ କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଯଦିଓ ଏଇଟା ସିନାପାଲି ବ୍ଲକରେ ଦେଖାଯାଇଛି, ବୋଡ଼େନ୍ ବ୍ଲକରେ ଦେଖାଯାଇଛି, କୋମନା ବ୍ଲକରେ ଦେଖାଯାଇଛି, କାହିଁକି ଜିଲ୍ଲା ପ୍ରଶାସନ ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛି? ଆଉ ଚର୍ଚ୍ଚା ହେଉଛି ଏଠି ଯେ ସମସ୍ତଙ୍କର ସହିତ ତାଙ୍କର ମଧୁଚନ୍ଦ୍ରିକା ଅଛି, ମନ୍ତ୍ରୀଠୁ ଆରମ୍ଭ କରିକି ଯନ୍ତ୍ରୀ ସମସ୍ତଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଥିବା ଚର୍ଚ୍ଚା ମଧ୍ୟ ହେଉଛି। ଆଉ କେବଳ ଛୋଟ କର୍ମଚାରୀ କାହିଁକି ବଲି ପଡ଼ିବେ? କାହିଁକି ଯୋଗାଣ ଅଧିକାରୀ କର୍ମଚାରୀ ବଲି ପଡ଼ିବେନି? କାହିଁକି ବଡ଼ କର୍ମଚାରୀକୁ କାର୍ଯ୍ୟାନୁଷ୍ଠାନ ନେଉନି କି ଜିଲ୍ଲା ପ୍ରଶାସନ? ଏଇଟା ବଡ଼ ପ୍ରଶ୍ନ ଚିନ୍ମୟୀ। ଆଉ ଆମେ ଯଦି କହିବା ଏଇ ଯେଉଁ କନଗାମାଲ ସ୍ୱତନ୍ତ୍ର କନଗାମାଲ ଜିପିର କଥା ଯଦି କହିବା, ଏ ଯେଉଁ ଯୋଗାଣ ସହାୟକ ଅଛନ୍ତି ତାଙ୍କ ସ୍ତ୍ରୀ ଅଛନ୍ତି ସେଇ ଯେଉଁ ଦ୍ୱାରସନୀ SSG ଗ୍ରୁପର ସଭାପତି, ଏମାନେ ଏମାନଙ୍କ ମିଲିଭଗତରେ ହିଁ ହେଇଛି। ଯଦି ସ୍ୱାମୀ ନହେଲା ସ୍ତ୍ରୀ, ସ୍ତ୍ରୀ ନହେଲା ସ୍ୱାମୀ, ଏମିତି ମିଳିମିଶିକି ଚଲେଇଛନ୍ତି। ଆଉ ସେ ଯେଉଁ ବୋଡ଼େନ୍ ବ୍ଲକର ଡିଲର୍ସ ଅଛନ୍ତି, ଡିଲର୍ସ ଆଉ ଯୋଗାଣ ସହାୟକ ଦ୍ୱାରସନୀ ଆଉ ଦ୍ୱାରସନୀ SSG ଗ୍ରୁପ ଆଉ ନୂଆପଡ଼ାରେ ଥିବା ଲକ୍ଷ୍ମଣିଆ ଗ୍ରୁପ, ସମସ୍ତଙ୍କର ଗୋଟେ ମଧୁଚନ୍ଦ୍ରିକା ଅଛି। ୟାରି ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କୁ କିଛି ନା କିଛି ସହଯୋଗ କରୁଥିବା ଯେଉଁ ଚର୍ଚ୍ଚା ହେଉଛି ଚିନ୍ମୟୀ। ତେବେ ଯୁଧିଷ୍ଠିର ପଟେଲ କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି, ପୁଣି ଫେରିବି ଆପଣଙ୍କର ମତାମତ ପାଇଁ। କିନ୍ତୁ ବର୍ତ୍ତମାନ ଆମ ସହିତ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ ଜଣାଇବି, ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେଉଁଭଳି ଭାବରେ 11 ମାସର 1349 ଜଣ ହିତାଧିକାରୀଙ୍କର ସାମଗ୍ରୀକୁ ଲୁଟି ନେଇଛନ୍ତି, ଏଭଳି ଗୋଟେ ଦୁର୍ନୀତି କରିଛନ୍ତି, କ'ଣ କହିବେ ଆପଣଙ୍କ ପକ୍ଷରୁ? କ'ଣ କାର୍ଯ୍ୟ ନୂଆପଡା ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସ୍କାମ ଚାଲିଛି। ଏଟା ଯେତେବେଳେ ବି ପ୍ରଶାସନ ପାଖରେ ଜନତା ହଉ କିମ୍ବା ପ୍ରତିନିଧି ହଉ କିମ୍ବା ଯିଏ ବି ହଉ,
ଯେତେବେଳେ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାହେଇଛି, ପ୍ରଶାସନ କେବଳ ଗୋଟେ ଛୋଟ ମାଛକୁ ଧରିବାର ସବୁବେଳେ ପ୍ରୟାସ କରେ। ଯେମିତି ଆପଣଙ୍କୁ ଦେଖିଲେ ତାର ଆଗରୁ ଯଦି ଗୋଟେ ହେଇଥିଲା ସିନାପାଲି ବ୍ଲକରେ, କେବଳ ଗୋଟେ ଯୋଗାଣ ସହାୟକକୁ ସେମାନେ ଚାକିରିରୁ ଡିସମିସ୍ ବି କରିନାହାନ୍ତି, ତାକୁ ଖାଲି ସସ୍ପେଣ୍ଡ କରିଛନ୍ତି। ଏତେ ଟଙ୍କାର ଘୋଟାଲା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏଟା କେବଳ ଖାଲି କନ୍ଧମାଳ ପଞ୍ଚାୟତର ବୋରେନ୍ ବ୍ଲକର ଘଟଣା ନୁହେଁ, ଏହି ଘଟଣାଟା ସମଗ୍ର ନୂଆପଡ଼ା ଜିଲ୍ଲାର ଘଟଣା। ଯେତେବେଳେ କିରୋସିନର ରେଟ୍ 25 ଟଙ୍କାରୁ ବୃଦ୍ଧି ହେଇକିରି 40 ଟଙ୍କାକୁ ହେଇଥିଲା, ସେହି ସମୟର ଘଟଣା ଏଟା। ଯେତେବେଳେ ଲୋକଙ୍କର ଚାହିଦା ଯେତେବେଳେ କିରୋସିନ ପ୍ରତି ଟିକେ କମି ଯାଇଥିଲା, ଏମାନେ କଳାବଜାରୀ ମାନେ ତାର ସୁଯୋଗ ନେଇକରି ସମଗ୍ର ଜିଲ୍ଲାରେ ହାରାହାରି 15-17 କୋଟି ଟଙ୍କା ଗୋଟେ ଘୋଟାଲା ଏମାନେ କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନର ବାରମ୍ବାର ଜିଲ୍ଲା ପ୍ରଶାସନକୁ ଆମେ କହିବା ସତ୍ତ୍ୱେ ମଧ୍ୟ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣ ଜାଣିକିରି ମାନେ ଇଏ ହେବେ ଯେ ଯିଏ ଯୋଗାଣ ସହାୟକ ଥିଲା ଏବଂ ଯିଏ SSG ଗ୍ରୁପର ମହିଳା ଯିଏ ସଭାପତି ଥିଲେ, ସେ ନିଜେ ସବକଲେକ୍ଟର ସାମ୍ନାରେ ସେ ଗ୍ରହଣ କରି ସାରିଲେ ଯେ ମୁଁ ଚୋରି କରିଛି, 25,500 ଲିଟର ଡିଜେଲ କିରୋସିନ ମୁଁ ଚୋରି କରିଛି, କିନ୍ତୁ ମୁଁ ଏକଲା ଏ ଚୋରି କରିନି, ମୋ ସାଙ୍ଗରେ ଡିଲର ମଧ୍ୟ ଏଟା ଚୋରି କରିଛି। ତ ଏଇ ଏଇ ସରକାରର ବ୍ୟବସ୍ଥା ଉପରେ ମୁଁ ପ୍ରଶ୍ନ ଉଠାଇବା ପାଇଁ ଚାହେଁ ଯେ ଆଇନରେ ଅଛି ଯିଏ ଚୋରି କରିବ ସେ ମଧ୍ୟ ଦାୟୀ, ଏବଂ ଯିଏ ଚୋରି ଜିନିଷ କିଣିବ ସେ ମଧ୍ୟ ଆଇନ ଅନୁଯାୟୀ ଦାୟୀ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେପ ସରକାର ନେଇପାରିଲେ ନାହିଁ, କେବଳ ତାଙ୍କର କାଗଜ ପତ୍ରରେ। ଆପଣ ଯେହେତୁ ସ୍ଥାନୀୟ ବିଧାୟକ ରହିଛନ୍ତି, ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଆପଣଙ୍କ ପକ୍ଷରୁ ଆପଣ କଣ ଷ୍ଟାଣ୍ଡ କରିବେ, ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବେ ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ସିଭିଲ ସପ୍ଲାଏ ସେକ୍ରେଟାରୀଙ୍କ ସହିତ ବି ମୁଁ ମାନେ ବାଇ ରିଟିନ ଲେଖିକରି ଦେଇଛି, ଜିଲ୍ଲା ପ୍ରଶାସନକୁ ଦେଇକରି ଦେଇଛି, ମୁଁ ଅନ୍ ଦ ସ୍ପଟ ଦେଇକରି ଭିଜିଟ କରିଥିଲି। ସବୁ ପ୍ରକାର ପ୍ରମାଣ ଦେଲା ପରେ ଯଦି ପ୍ରଶାସନ ତାର ଆଖି ଦେଖିଆ ଷ୍ଟେପ୍ ନ ନେବ ଏବଂ ଏହାର ଗୋଟେ ଚେରକୁ ନ ବାହାର କରିବ, ଯୋଉମାନେ ଏଥିରେ ସମ୍ପୃକ୍ତ ଚେନ୍ ଯୋଉମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଯଦି ତାଙ୍କର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହବ, ଆଗାମୀ ଦିନରେ ଯେତେବେଳେ ଆମେ ସୁଯୋଗ ପାଇବୁ ବିଧାନସଭା ଆବେଦ କରୋନା ଚାଲିଛି, ସାରା ଅଞ୍ଚଳରେ ସବୁ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ଅଛି ବର୍ତ୍ତମାନ ଆପଣ ଦେଖୁଥିବେ, ଏ ଯଦି ଯୋଉ ସମୟରେ ପାର୍ଲାମେଣ୍ଟ ଆମର ବିଧାନସଭା ଚାଲିବ ସେ ସମୟରେ ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାର ଏହି କିରୋସିନ ସ୍କାମକୁ ବିଧାନସଭା ଭିତରେ ଉପସ୍ଥାପନ କରାଯିବ। ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ଖାଲି କିରୋସିନ କଥା କହିବା ନା ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଏଭଳି ଦୁର୍ନୀତି ହେଉଛି? ଆଜ୍ଞା ଦେଖନ୍ତୁ, ବାରମ୍ବାର ଜିଲ୍ଲା ପ୍ରଶାସନକୁ ମୁଁ ବିଧାୟକ ହେଲା ପରେ, ଏହାର ଆଗରୁ ମଧ୍ୟ ଆମେ ଗୋଟେ ସାଧାରଣ କର୍ମୀ ହିସାବରେ କିମ୍ବା ଲୋକଙ୍କର ସେବକ ହିସାବରେ ଆମେ ବାରମ୍ବାର କମ୍ପ୍ଲେନ୍ କରୁଥିଲୁ। ଆଜି ଲୋକ ଯେତେବେଳେ ଆମକୁ ଗୋଟେ ପ୍ରତିନିଧି ହେବାର ଦାୟିତ୍ୱ ଦେଲେ, ଏ ଅଞ୍ଚଳର ଦାୟିତ୍ୱ ଦେଲେ, ଦାୟିତ୍ୱ ଦେଲା ଦିନଠୁ ମୁଁ ବାରମ୍ବାର କହୁଛି ଏଟା ଆଜିର ସ୍କାମ ନୁହେଁ, ଏଟା ଦୀର୍ଘ 2000 ମସିହାରୁ ଆଜି ପର୍ଯ୍ୟନ୍ତ 2020 ହେଲା, 20 ବର୍ଷର ଗୋଟେ ସ୍କାମ। ଯିଏ ଯୋଉ ବ୍ଲକରେ PDS କାମ କରୁଛି ଆଜି ପର୍ଯ୍ୟନ୍ତ ସେଇ ବ୍ଲକରେ ହିଁ PDS କାମ କରୁଛି, କାହାର ସ୍ୱାର୍ଥରେ କରୁଛନ୍ତି, କାହାର ଇଙ୍ଗିତରେ କରୁଛନ୍ତି, କିଏ ସେ ପଛରେ ଅଛି, ଆଜି ତାକୁ ସାମ୍ନାକୁ ଆଣିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଜାଣିବାକୁ ଚାହିଁବେ ଆପଣ ଏ ଦୁର୍ନୀତି ବିଷୟରେ କେବେ ଅବଗତ ହେଲେ? ଦେଖନ୍ତୁ, ଆଜି ଏହାର ଆଗରୁ ଆମେ ଗୋଟେ ସିନାପାଲି ପଞ୍ଚାୟତରେ ସିନାପାଲି ବ୍ଲକର ଆମେ ବନ୍ନାବେଲି ପଞ୍ଚାୟତରେ ଏଟାକୁ ଲୋକଲୋଚନକୁ ଆଣିଥିଲୁ, କେବଳ ଯୋଗାଣ ସହାୟକକୁ ସସ୍ପେଣ୍ଡ କଲା ପରେ ସେ ସାଇଲେଣ୍ଟ ବସିଗଲା ପ୍ରଶାସନ। ଯୋଉଠି ବିକ୍ରି ହେଇଥିଲା, ଯିଏ କିଣିଥିଲା, ଯିଏ କଳାବଜାରୀ କରିଥିଲା, କୋଟି କୋଟି ଟଙ୍କାର ଯୋଉମାନେ ମିଶିକରି ଘୋଟାଲା କରିଥିଲେ, ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଜି ଏଇ ଜିନିଷ ଆଜି ଆମେ ଆଜି ଆଜି ଏଇଟା କହୁନୁ, ମୁଁ ବିଧାୟକ ହେଲା ଦିନଠୁ ମୁଁ କଲେକ୍ଟରଙ୍କ ପାଖରେ ବାରମ୍ବାର, ଯୋଗାଣ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରୁଛି, ବିଧାନସଭାରେ ମଧ୍ୟ ଆପଣ ଦେଖିଥିବେ ଯୋଗାଣ ବିଭାଗର ଯେତେବେଳେ ପ୍ରଶ୍ନକାଳ ଥିଲା ସେ ସମୟରେ ମଧ୍ୟ ମୁଁ କହିଥିଲି ଯେ ନୂଆପଡ଼ା ଜିଲ୍ଲାର ବିଶେଷ କରି PDS ଉପରେ, ଏଟା ଆଜିର ଘୋଟାଲା ନୁହେଁ, ଏଟା ଦୀର୍ଘ ଦିନର ଘୋଟାଲା, ଏହାର ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ପୁଣି ଫେରିବା ସ୍ଥାନୀୟ ବାସିନ୍ଦା ଶୁଭେନ୍ଦୁ ପଣ୍ଡା ଯୋଡ଼ିଛନ୍ତି। ତେବେ ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ଆମେ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ କହିଲେ ଯେ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଇବେ ଏବଂ ବର୍ତ୍ତମାନ ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯଦି କହିବା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ କହିବେ ଯେ ପ୍ରକୃତରେ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର? କାରଣ ଯେତେବେଳେ ଦୁର୍ନୀତି କଥା ଆସେ ସରକାର ସବୁବେଳେ ଛୋଟ ମାଛ ବା ତଳିଆ କର୍ମଚାରୀମାନଙ୍କୁ ଏଭଳି ଭାବରେ ସସ୍ପେଣ୍ଡ କରିଦିଅନ୍ତି ଏବଂ ଚାକିରିରୁ ଡିସମିସ୍ କରିଦେଇକି ବସିଯାଆନ୍ତି, ଏବଂ ବ୍ଲକ ଲେଭେଲରେ ଯୋଉ ଅଫିସର ବସିଛନ୍ତି ତାଙ୍କ ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ ବେଲେ ଜିପି ଲେଭେଲର ଯେତେ କର୍ମଚାରୀ ଅଛନ୍ତି ସେମାନଙ୍କର ସାହସ ହବନି ମ୍ୟାଡମ।
ଏମିତି ଦୁର୍ନୀତି କରିବା ପାଇଁ। एक वर्ष टोटल दुर्नीति को जो ऑडिट टीम से माने सबु को लिपा पुचा कर दौंती खाली एक घंटा रे सबु को से माने क्लीन चिट देखि पलोचन जोटा की सबु थारु बहुत मारात्मक हो छी मैडम। ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଆଶା କରିବୁ ଯେ ପ୍ରକୃତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, ଏବଂ ଯେଉଁଭଳି ଭାବରେ ଯେଉଁମାନେ ଅଡିଟ୍ କରିବାକୁ ଆସୁଛନ୍ତି ପୁରା ସିଷ୍ଟମରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କ ଉପରେ କଠୋର ଦଣ୍ଡବିଧାନ ମଧ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ମତାମତ ପାଇଁ। ତେବେ ଯାହା ଆପଣ ଶୁଣୁଥିଲେ ଯେ ଆମେ ପ୍ରକୃତରେ ଆଲୋଚନା କରୁଥିଲେ କିଭଳି ଭାବରେ 11 ମାସର ଏଭଳି ହରିଲୁଟ୍ କରୁଛନ୍ତି କିରୋସେନକୁ, ଗୋଟେ ମାସ କିମ୍ବା 2 ମାସର କଥା କହିପାରେ, ଏଠି ପୁରା 11 ମାସ ଏବଂ 1349 ଜଣ ହିତାଧିକାରୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଏତେ ବଡ଼ ଦୁର୍ନୀତିରେ ଯେତେବେଳେ ଅଡିଟ୍ ହେଉଛି ପୁରା ସରକାରୀ ଟିମ୍ ଯେତେବେଳେ ଆସୁଛନ୍ତି ଅଡିଟ୍ କରିବା ପାଇଁ, ସେ ସିଷ୍ଟମରେ ଯେଉଁମାନେ ଟିମ୍ରେ ଜଡ଼ିତ ରହିଛନ୍ତି ଅଡିଟ୍ ପାଇଁ, କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କାହିଁକି ଏଇ ଛୋଟ ଛୋଟ ଯେଉଁମାନେ ରହିଛନ୍ତି, ଆପଣ ଯଦି କୁହନ୍ତୁ ଡିଲର୍ଙ୍କ କଥା କୁହନ୍ତୁ ବା ପଞ୍ଚାୟତ ଅଧିକାରୀଙ୍କ କଥା କୁହନ୍ତୁ ଏବଂ ଯୋଗାଣ ବିଭାଗର ଅଧିକାରୀ କୁହନ୍ତୁ, ଆଙ୍କରି ଭିତରେ ଦଣ୍ଡବିଧାନ ସୀମିତ ରହୁଛି, କାହିଁକି ଉପରକୁ ଯାଉନି ବା ଉପର ଅଫିସର ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ତେବେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଶୁଭେନ୍ଦୁ ପଣ୍ଡା, ସ୍ଥାନୀୟ ବାସିନ୍ଦା ଯୋଡ଼ି ହୋଇଥିଲେ, ଏବଂ ଖଳିଆଡ଼ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଯୋଡ଼ି ହୋଇଥିଲେ, ଏବଂ ଆମ ପ୍ରତିନିଧି ୟୁଧିଷ୍ଠିର ପଟେଲ ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖିବା। ନମସ୍କାର।